ହରିଓମ୍ ଫ୍ରେଣ୍ଡସ୍, ଗୋଟେ ଅନଲାଇନ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ଲୁଣ କରିବ ଧନୀ। କିଛି ଲୁଣ ଆପଣଙ୍କ ଗୃହର ସମସ୍ତ ସମସ୍ୟା ଦୂର କରିବ। ଏହି ଭିଡ଼ିଓଟିରେ ଏପରି କିଛି ଉପାୟମାନ କୁହାଯାଇଅଛି ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଜାଣିବାର ବିଷୟ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼୍ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଘର ଏକ ମନ୍ଦିର, କିନ୍ତୁ ଘରର ସଦସ୍ୟ ଯଦି ପ୍ରତିଦିନ ଝଗଡ଼ା କରନ୍ତି ତେବେ ସେହି ଘର ନର୍କ ପାଲଟିଯାଏ। କାହା ସହ କାହାର ମନ ମାନେ ନା, ସବୁକିଛି ବିପରୀତ ଦିଗରେ ଗତି କରେ। ଗୃହରେ ନକାରାତ୍ମକ ଶକ୍ତିମାନଙ୍କର ପ୍ରବେଶ କାରଣରୁ ଏପରି ସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ଏଥିପାଇଁ ଅନେକ ଉପାୟ ମଧ୍ୟ ରହିଅଛି ଯେଉଁଥିରେ ଗୃହକୁ ନକାରାତ୍ମକ ଶକ୍ତିକୁ ପ୍ରବେଶ କରିପାରେ ନାହିଁ। ତ ଆପଣମାନେ ଏହି ଉପାୟ ଆପଣାଇଲେ ଘର ପୁଣି ମନ୍ଦିର ପାଲଟିଯିବ ଓ ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା, ବିଶେଷ କରି ଧନଜନିତ ସମସ୍ୟା, ଶୀଘ୍ର ହିଁ ଦୂର ହୋଇଯିବ। ତ ଆସନ୍ତୁ ଉପାୟଗୁଡ଼ିକ ଜାଣିବା। ପ୍ରଥମ ଉପାୟଟି ରହିଛି ମୟୂରଚନ୍ଦ୍ରିକା। ଆପଣ କିଛି ମୟୂରଚନ୍ଦ୍ରିକା ନିଅନ୍ତୁ, ସେହି ମୟୂରଚନ୍ଦ୍ରିକାକୁ ପ୍ରତ୍ୟେକ ଗୃହରେ ବୁଲାନ୍ତୁ। ମୟୂରଚନ୍ଦ୍ରିକା ଘରେ ବୁଲାଇଲେ ଘର ଭିତରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଦ୍ୱିତୀୟ ଉପାୟଟି ରହିଛି ବଂଶୀ। ବଂଶୀ ସୌଭାଗ୍ୟ ଓ ଐଶ୍ୱର୍ଯ୍ୟର ସୂଚକ ଅଟେ। ଏହାକୁ ଘରର ଯେକୌଣସି ଦିଗରେ ତିର୍ଯ୍ୟକ ଅବସ୍ଥାରେ ରଖନ୍ତୁ, ଏହାଦ୍ୱାରା ଗୃହରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହେବ। ତୃତୀୟ ଉପାୟଟି ରହିଛି ଲୁଣ ପାଣିରେ ଘରର ଚଟାଣକୁ ପୋଛନ୍ତୁ। ଲୁଣ ପାଣିରେ ଘରର ଚଟାଣ ପୋଛିବା ସହିତ ଦକ୍ଷିଣ ପଶ୍ଚିମ କୋଣ ମଧ୍ୟରେ ଆଲମିରା ଉପରେ ଯଦି ଆପଣ ଲୁଣର ଟେଳା କରି ରଖନ୍ତି ତ ଗୃହରେ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। କିନ୍ତୁ ସେହି ଲୁଣକୁ ଆପଣ 4-5 ଦିନ ମଧ୍ୟରେ ସେହି ଲୁଣ ଟେଳାକୁ ବଦଳାଇବା ଆବଶ୍ୟକ। ଚତୁର୍ଥ ଉପାୟ ରହିଛି ଘରର ମୁଖ୍ୟଦ୍ୱାରରେ ଗଣେଶ ମୂର୍ତ୍ତି ଲଗାଇବା ଉଚିତ ନୁହେଁ, ବରଂ ଏହି ସ୍ଥାନରେ ଚାନ୍ଦିର ସ୍ୱସ୍ତିକ ଲଗାଇଲେ ଭଲ। ଏହାଦ୍ୱାରା ଗୃହକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। କୁହାଯାଏ ସ୍ୱସ୍ତିକ ସ୍ଥାପନ କଲେ ଗୃହର 75% ବାସ୍ତୁଦୋଷ ଦୂର ହୋଇଥାଏ। ପଞ୍ଚମ ଉପାୟଟି ଯାହା ରହିଛି ତାହା କିଛି ଉପାୟ ନୁହେଁ, କିଛି ସତର୍କତା, ଯାହାକି ଆପଣ ଏପରି ଭୁଲ କେବେ ବି କରିବେ ନାହିଁ। ଦେଖନ୍ତୁ, ଘରର ମୁଖ୍ୟଦ୍ୱାର ସମ୍ମୁଖରେ ଶୌଚାଳୟ କିମ୍ବା ରୋଷେଇ ଘରର ଦ୍ୱାର କିମ୍ବା ପ୍ରାଚୀର କି ଖୁଣ୍ଟି ରହିବା ଅନୁଚିତ। ଏହା ଗୃହ ପାଇଁ ବହୁତ ହିଁ କ୍ଷତିକାରୀ ସାବ୍ୟସ୍ତ ହୋଇଥାଏ ଓ ଏହା ଗୃହରେ ସକାରାତ୍ମକ ଶକ୍ତି ପ୍ରବେଶରେ ବାଧା ସୃଷ୍ଟି କରେ। ତ ଆପଣଙ୍କର ଗୃହରେ ଯେକୌଣସି ବି ସମସ୍ୟା ରହିଅଛି, ତାହା ପାରିବାରିକ ସମସ୍ୟା ହେଉ, ଦାମ୍ପତ୍ୟ ଜୀବନର ସମସ୍ୟା ହେଉ ବା ଯେକୌଣସି ସମସ୍ୟା ହେଉ, ଧନଜନିତ ସମସ୍ୟା ପାଇଁ ମଧ୍ୟ ଏହି ଉପାୟମାନ ଆପଣ କରିପାରିବେ। ତ ଏହି ଉପାୟ କରନ୍ତୁ ଓ ଶୀଘ୍ର ହିଁ ତା'ର ଚମତ୍କାରୀ ପରିଣାମ ଦେଖନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ଜରିଆରେ କୁହନ୍ତୁ। ଭିଡ଼ିଓଟିକୁ ଶେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।